नमस्कार। ଗୋଟେ ବଢ଼ିଆ କଥା କହୁଛି ଶୁଣନ୍ତୁ। କିଛି ଦିନ ପୂର୍ବରୁ ମୋ ଗର୍ଲଫ୍ରେଣ୍ଡର ବାହାଘର ଥିଲା। ସେ କାନ୍ଦି କାନ୍ଦି ଆସି ମୋତେ ଇନଭିଟେସନ୍ କାର୍ଡ଼ ଦେଲା। ଆଉ ମୁଁ ଯାଇ ତା ରିସେପ୍ସନ୍ରେ ପହଞ୍ଚିଲି। ସେଠି ଗେଟ୍ ପାଖରେ ତାଙ୍କ ବାପାଙ୍କୁ ଦେଖିଲି। ମୋତେ ଦେଖିକି ତାଙ୍କ ବାପା ଟିକେ ଟେନସନ୍ରେ ଆସିଗଲେ। ଆଉ ତାଙ୍କୁ ଲାଗିଲା କି ସାୟଦ ମୁଁ କିଛି ଗଣ୍ଡଗୋଳ କରିବାକୁ ଆସିଛି। ତାଙ୍କ ଝିଅ ବାହାଘର କାଳେ କିଛି ଅସୁବିଧା ହେବ, ସେଥିପାଇଁ ସେ ଟିକେ ଟେନସନ୍ ହେଇଗଲେ। ତାଙ୍କ ମୁହଁ ଦେଖି ସଫା ବୁଝା ପଡ଼ିଯାଉଥିଲା କି ସେ ଟିକେ ଟେନସନ୍ ହେଇଯାଇଛନ୍ତି। ମୁଁ ତାଙ୍କ ପାଦ ଛୁଇଁଲି, ପ୍ରଣାମ କଲି ଆଉ କହିଲି ଆପଣ ବେଫିକ୍ର ରୁହନ୍ତୁ, ମୁଁ ଆସିଛି ଜଷ୍ଟ ଦେଖା କରି ଚାଲିଯିବି। ସେମାନଙ୍କର ଅଭିନନ୍ଦନ ଜଣାଇ ମୁଁ ତାଙ୍କୁ ଚାଲିଯିବି, ଆପଣ ଟେନସନ୍ ନିଅନ୍ତୁନି। ଆଉ ଷ୍ଟେଜ୍ ଉପରକୁ ଗଲି। ଲୋକ ଦେଖାଣିଆ ମୁହଁରେ ହସ ହସ ମୁହଁ ନେଇକି ଗଲି। ଭିତରେ ତ ବହୁତ ହୃଦୟ କାନ୍ଦୁଥାଏ। ହସ ହସ ମୁହଁ ନେଇ ଷ୍ଟେଜ୍ ଉପରକୁ ଗଲି। ମୋ ଗର୍ଲଫ୍ରେଣ୍ଡକୁ ଆଉ ତା ହଜବେଣ୍ଡକୁ ମୁଁ ଅଭିନନ୍ଦନ ଜଣାଇଲି। ଯେମିତି ଅଭିନନ୍ଦନ ଜଣାଇଲି, ସେମାନେ ବି ବହୁତ ଖୁସି ହେଲେ ତା ହଜବେଣ୍ଡ। ଆଉ ଯେମିତି ମୁଁ ଷ୍ଟେଜ୍ର ତଳକୁ ଫେରିଲି ଗେଟ୍ ଆଡ଼କୁ ଯିବା ପାଇଁ, ହଠାତ୍ ପଛପଟୁ କିଏ ଜଣେ ମୋ ହାତ ଧରିନେଲା। ଦେଖିଲି ସେ ଅଙ୍କଲ୍, ମୋ ଗର୍ଲଫ୍ରେଣ୍ଡର ପାପା, ମୋ ହାତକୁ ଧରି ପକାଇଲେ। ମୁଁ କହିଲି କ'ଣ ହେଲା ଅଙ୍କଲ୍? ସେ କହିଲେ ବାବୁ, ମୁଁ ତୁମ ଭଳିଆ ପୁଅ ପାଇବିନି। ମୁଁ କ'ଣ ହେଲା, କାହିଁକି? ସେ କହିଲେ ତୁମେ ବହୁତ ସୁନ୍ଦର, ତୁମେ ବହୁତ ଶାନ୍ତ, କ'ଣ କରିବି, ଇଏ ଜାତି ପ୍ରଥା ଭିତରେ ମୁଁ ବାନ୍ଧି ରହିଯାଇଛି, ଯାହାଫଳରେ ମୁଁ ତୁମକୁ ଝିଅ ଦେଇପାରିଲିନି। କିଛି କଥା ନାହିଁ, ସବୁ ଭାଗ୍ୟର କଥା। ସେଠୁ ସେ କହିଲା ଆମ ପରିବାର ସବୁବେଳେ ତୁମକୁ ମନେ ରଖିବ। ଠିକ୍ ଅଛି ଅଙ୍କଲ୍, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ କହିଲି ଆଉ କିଛି କହିବେ? କହିଲେ ନାଇଁ ବାପା, ସେଥିପାଇଁ ମନଟା ଦୁଃଖ। ମୁଁ ସେଇଠୁ କହିଲି ହଉ, ସବୁ ଠିକ୍ ଅଛି ଯେ ଗୋଟେ କାମ କରିବେ, ମୋତେ ଗୋଟେ ବାଲ୍ଟି ମଟନ୍ ଆଉ 10ଟା ବିୟର୍ ଦେଇପାରିବେ? କମିନା ସାଙ୍ଗ ମୋର ଗେଟ୍ ଆରପଟେ ଅପେକ୍ଷା କରିଛନ୍ତି, ମୁଁ ଏଠୁ ଗଲେ ସେମାନେ ମୋତେ ମାଗିବେ, ଦୟାକରି ମୋତେ ଏତିକି ଦେଇଦିଅନ୍ତୁ।